ବାତ୍ୟାସ୍ଥଳର ଯେଉଁ ଆଶ୍ରୟସ୍ଥଳୀ ରହିଛି, ଯେଉଁ ପଞ୍ଚାୟତରେ କୁହାଯାଉ, ସ୍କୁଲ ଘର କୁହାଯାଉ, ସବୁ ଆଶ୍ରୟସ୍ଥଳୀ ରହିବେ ଆଉ ସବୁ ଆଶ୍ରୟସ୍ଥଳୀରେ ଲୋକମାନେ ମଧ୍ୟ ରହିବେ। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଆମେ ଏବେ ଅଛୁ ଅନୁଗୁଳ ଜିଲ୍ଲାର ଯେଉଁ କଣିଆ ବ୍ଲକ ରହିଛି ବିଜଗୁଳ ପଞ୍ଚାୟତରେ ଅଛୁ ଏବଂ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଏଇ ହେଉଛି ବିଜଗୁଳ ପଞ୍ଚାୟତ। ଏଇଠି କିଛି ସମୟ ପୂର୍ବରୁ ଯେଉଁ ରହିଛନ୍ତି ଆଶ୍ରୟସ୍ଥଳୀରେ ଲୋକମାନେ ଥିଲେ ଏବଂ ସିଧାସଳଖ ଏଠି ପ୍ରତିକ୍ରିୟା ନେବା, ଯେଉଁ ସରପଞ୍ଚ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା କି ଏଠି କେତେ ଲୋକ ଆସିଥିଲେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ପାଇଁ। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଏଠି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ କରାଯାଇଛି ପ୍ରଶାସନ ପକ୍ଷରୁ କ'ଣ କ'ଣ ସବୁ ନିର୍ଦ୍ଦେଶନାମା ଥିଲା, ଆଜ୍ଞା କ'ଣ କହିବେ? ଏଇ ଯେଉଁ ପ୍ରଶାସନ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ଏଠି କ'ଣ କ'ଣ ସବୁ ନିର୍ଦ୍ଦେଶ ଥିଲା ଆପଣଙ୍କୁ? ଏଠି ଆମର ବିଜୁଳ ଗ୍ରାମ ପଞ୍ଚାୟତ ତରଫରୁ ପ୍ରଶାସନ ମାନେ ଆମକୁ କହିଥିଲେ, ଏଠି ଯେଉଁ ଅଙ୍ଗନବାଡ଼ି ଘର, ସ୍କୁଲ ଆଉ ଆମର କଲ୍ୟାଣୀ ମଣ୍ଡପ, ପଞ୍ଚାୟତ ଘର ଖୋଲା ରହିବ, ପିଓ ଏଠାରେ ପିଓ ସରପଞ୍ଚ ରହିବେ। ଯେହେତୁ ଯେଉଁ ଲୋକମାନଙ୍କର ଘର କଚ୍ଚା ଘର ଭାଙ୍ଗି ଯାଇଛି, ସେ ଲୋକମାନେ ଆଉ ଯାହା ଘର ଉଡ଼େଇ ନେଇଛି ସେ ଲୋକମାନେ ଆସିକିନା ଏଠି ଆଶ୍ରୟସ୍ଥଳୀରେ ସମସ୍ତେ ଆଶ୍ରୟ ନେବେ। ପ୍ରଶାସନ ପକ୍ଷରୁ ତାଙ୍କ ଖାଇବା ବ୍ୟବସ୍ଥା କ'ଣ କରାଯାଇଥିଲା? ପ୍ରଶାସନ ସବୁରୁ ସେ ଗୋଡ଼ ଆଉ ଚୁଡ଼ା ଯୋଗାଇ ଦେବା ପାଇଁ କହିଥିଲେ। ଯେଉଁ ଗୋଡ଼ ଯେଉଁ ଆମର ଯେଉଁ 70-80 ଲୋକ ଥିଲେ ସେ ଲୋକ ପାଇଁ ଯେଉଁ ଚୁଡ଼ା ଦେଲେ, 10 କେଜି ଚୁଡ଼ା ଆଉ 2 କେଜି ଗୋଡ଼ ଦେଲେ, ସେ ତାକୁ ସେ ଗୋଡ଼ ଆଉ ଚୁଡ଼ା ସମ୍ଭବପର ହୋଇପାରିଲା ନାହିଁ। ଯେହେତୁ ଲୋକମାନେ ଭୋକବାସରେ, ଆମର ଗାଁ ଗହଳି ଲୋକ ଭୋକବାସରେ ନିଶ୍ଚିନ୍ତ ଭାବରେ ରହିଲେ, ଯେହେତୁ ସେମାନେ ଆକୁ ନ ପାଇ ଘରକୁ ମାନେ ସମସ୍ତେ ଚାଲି ଅଧିକାଂଶ ଲୋକ ଘରକୁ ଗଲେ, ଘରକୁ ଯାଇଛି। ଆମେ କହିଛୁ ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବ ସେମାନେ ସେ ଆଶ୍ରୟରେ ନିଶ୍ଚିନ୍ତ ଭାବରେ ସମସ୍ତେ ରହିବେ। ଦେଖନ୍ତୁ ଯାହା ସରପଞ୍ଚଙ୍କର ପ୍ରତିକ୍ରିୟା ଥିଲା ଏବଂ ଅନ୍ୟ ପକ୍ଷରେ ଆମେ ଯେଉଁ ରହିଛି କଣିଆ ବ୍ଲକରେ ଯେଉଁ 27ଟି ପଞ୍ଚାୟତ ରହିଛି ସମସ୍ତଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ କିଛି ପଞ୍ଚାୟତରେ କହିବାକୁ ଗଲେ ଲୋକମାନେ ଅଛନ୍ତି ଏବଂ ଘରୁ ଆସିନାହାନ୍ତି ଏବଂ କିଛି ଲୋକଙ୍କର ଘର ମଧ୍ୟ ଭାଙ୍ଗିଯିବା ଯାହା ଖବର ରହିଛି। ଅନ୍ୟ ପକ୍ଷରେ କିଛି ପଞ୍ଚାୟତରେ ବ୍ୟବସ୍ଥା ନାହିଁ ଯେଉଁଠିକି ଖାଇବା କଥା କୁହାଯାଉ ଏବଂ ସରକାର ଯେଉଁଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳ କରୁଛନ୍ତି, ସ୍କୁଲ ହେଉ କିମ୍ବା ପଞ୍ଚାୟତର ଗୃହ ହେଉ କିମ୍ବା କଲ୍ୟାଣୀ ମଣ୍ଡପ ହେଉ, କିନ୍ତୁ ଘର ଅଛି ସତ, କିନ୍ତୁ ଯେଉଁ ଲୋକମାନଙ୍କର କ୍ଷତି ହୋଇଛି ଏବଂ ଯେଉଁ ବସ୍ତି ଅଛି ଯେଉଁମାନଙ୍କୁ ଘର ମିଳିନି ଏବଂ କଚ୍ଚା ଘରେ ଅଛନ୍ତି କିମ୍ବା ଆଦିବେଷ୍ଟ ଘରେ ଅଛନ୍ତି, ତାହା ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଯେଉଁ ଥଇଥାନ କରିବା କଥା ସେ କରାଯାଇ ନାହିଁ ଏବଂ ଫଳରେ ଏବେ ଦେଖା ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ଯେଉଁ ପ୍ରଶାସନ ଯେଉଁଭଳି ଭାବରେ ଡିମ୍ଡିମ୍ ପିଟୁଛି କି ଲୋକମାନଙ୍କୁ ସେବା ଦିଆଯିବ ଏବଂ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ, ଅନ୍ୟ ପକ୍ଷରେ କରୋନା ମହାମାରୀର ଭୟ ରହିଛି ଏବଂ ତାକୁ ମଧ୍ୟ ଲୋକମାନେ ଗୋଟେ ପ୍ରକାର ହାହାକାର ହୋଇଛନ୍ତି। ଏଭଳି ଭାବରେ ଯେଉଁଭଳି ଏଠି ଖାଇବା କଥା ଦିଆଯାଉନି ଏବଂ ସେମାନଙ୍କୁ କୌଣସି ପ୍ରକାର ପ୍ରଶାସନକୁ ବ୍ୟବସ୍ଥା କରାଯାଇନି ଏବଂ 10 କିଲୋ ଚୁଡ଼ା ଗୋଟିଏ ପଞ୍ଚାୟତକୁ 10 କେଜି ଚୁଡ଼ା ଏବଂ 2 କେଜି ଗୁଡ଼ରେ ପ୍ରଶାସନ ଏଠି ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ବ୍ୟବସ୍ଥା ଯେଉଁ ବାତ୍ୟାର ଯେଉଁ କୁହାଯାଉଛି ଏବଂ ପ୍ରଶାସନ ପକ୍ଷରୁ ଯେଉଁ ପ୍ରସ୍ତୁତି ବୈଠକ ଥିଲା ତାହା ଏଠି ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। କାରଣ ଏଠି ଦେଖନ୍ତୁ ତୁହାକୁ ତୁହା ବର୍ଷା ହେଉଛି ଏବଂ ବର୍ଷାର ମଧ୍ୟ ଦେଖେଇବ ଏବଂ ପବନ ହେଉଛି, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଆମ ବର୍ଷା ଦୃଶ୍ୟ ଦେଖିବା ପାଇଁ ସିଧାସଳଖ କରିବୁ ଏବଂ ପବନ ମଧ୍ୟ ହେଉଛି, ଯେଉଁ କଚ୍ଚା ଘରଗୁଡ଼ିକ ରହିଛି କିଛି କଚ୍ଚା ଘର ଭାଙ୍ଗି ଯାଇଥିବାର ଯାହା ସୂଚନା ରହିଛି ଏବଂ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖନ୍ତୁ ପବନ ମଧ୍ୟ ଯେଉଁଭଳି ଭାବରେ ରହୁଛି ଏବଂ ବର୍ଷାରେ ମଧ୍ୟ ଲୋକମାନେ ଏବଂ କହିବାକୁ ଗଲେ ଏଠି ଅଛନ୍ତି ଯେଉଁ ସ୍ଥାନୀୟ ୱାର୍ଡ଼ ମେମ୍ବର ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। କ'ଣ କହିବେ ଏଠି ବାତ୍ୟା ଆସ୍ତରେ କେତେ ଲୋକ ଆସିଥିଲେ ଏବଂ କ'ଣ ପାଇଁ ଏଠୁ ଫେରିକି ଗଲେ? ପ୍ରାୟ ଏଠି ପାଖାପାଖି 70-80 ଲୋକ ଆସିଥିଲେ, ପ୍ରାୟ ପ୍ରଶାସନର ଅପାରଗତା ଯୋଗୁଁ ଚୁଡ଼ା ମାତ୍ର 10 କେଜି ଆଉ ଗୁଡ଼ 2 କେଜିରେ ସେ କାମ ସାରିଦେଇଛନ୍ତି, କିନ୍ତୁ ବହୁତ ଲୋକଙ୍କର ଘର ଭାଙ୍ଗିବା ହେତୁ ସେ ଆସି ଆଶ୍ରୟସ୍ଥଳୀ ନେବା ସାହାଯ୍ୟ ପାଇଁ ବହୁତ ଅନୁମତି ପାଇଁ ପାଇବା ପାଇଁ ଇଚ୍ଛା କରୁଥିଲେ, କିନ୍ତୁ ସେ 10 କେଜି ଚୁଡ଼ା ଆଉ 2 କେଜି ଗୁଡ଼ରେ ସମ୍ପୃକ୍ତ ସାରିଦେଇଛନ୍ତି, କିନ୍ତୁ ବହୁତ ଭୋକିଲା ଉପାସରେ ସେ ଏଠୁ ପଞ୍ଚାୟତ ଅଫିସରୁ ସେ ଫେରିଯାଇଛନ୍ତି ତାଙ୍କ ଘଟଣାସ୍ଥଳରୁ। କିନ୍ତୁ ବହୁତ ସରକାର, ବହୁତ ଜିଲ୍ଲା ପ୍ରଶାସନ, ଅନୁଗୁଳ ବ୍ଲକ ପ୍ରଶାସନ, କଣିଆ ବହୁତ ଡିମିପୋଜି ଯେ ସରକାର ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀ ସମସ୍ତେ ସବୁ ସୁବିଧା ଅସୁବିଧା ସମସ୍ତେ ପାଇବେ, କିନ୍ତୁ ଏଠି ଆମ ବିଜୁଳ ପଞ୍ଚାୟତରେ କିଛି ଗରିବ ଅସହାୟ ନିରୀହ ଗରିବ ଲୋକ କିଛି ଗୋଟେ ଯୋଜନା ପାଇପାରୁନାହିଁ। ଏଭଳି କଣିଆ ବ୍ଲକରେ ଟୋଟାଲ କେତେ ସବୁ ଯେଉଁ ଲୋକ ଅଛନ୍ତି, ଏଭଳି କେତେ ଅବସ୍ଥାରେ ଅଛନ୍ତି? ପ୍ରାୟ ଆମ ପଞ୍ଚାୟତର ଏମିତି 10ଟା ପଞ୍ଚାୟତର ଉଭୟ ଅଧିକ ହୋଇପାରିବ ଆମ ପଞ୍ଚାୟତର।
ଦେଖନ୍ତୁ ଯାହା କହିବାକୁ ଗଲେ ଏଠି ଯେଉଁ କଣିଆର ରହିଛି, ଯେଉଁ ବ୍ଲକ୍ ରହିଛି ଏବଂ ବ୍ଲକ୍ରେ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ପଞ୍ଚାୟତ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ହୋଇପାରିନାହିଁ। କାରଣ ଏଠି ପ୍ରଶାସନ କେବଳ କଥାରେ ରଖିଛି ଏବଂ କାଗଜପତ୍ରରେ ଲୋକମାନଙ୍କୁ ସେବା ଦେବାର ସୀମିତ ରଖିଛି, ଏବଂ ଯାହାଫଳରେ ଯେଉଁ ଗରିବ ଲୋକମାନେ ଅଛନ୍ତି ତାହା ସରକାରୀ ସୁବିଧା ହେଉ କିମ୍ବା ଏଇ ଯେଉଁ ବାତ୍ୟା ୟସ୍ର ଯେଉଁ ପ୍ରଭାବ ପଡ଼ିଛି, ଯେଉଁ ତୁହାକୁ ତୁହା ବର୍ଷା କୁହାଯାଉ କିମ୍ବା ପବନ କୁହାଯାଉ, ସମ୍ପୂର୍ଣ୍ଣ ଭାବରେ କିଛି ଲୋକଙ୍କର ଘର ଭାଙ୍ଗି ଯାଇଛି ଏବଂ କଚ୍ଚା ଘରେ ଲୋକମାନେ ଆଶ୍ରୟ ନେଇଛନ୍ତି। ଆମେ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବୁ। ଆମେ ଆସିକି ପହଞ୍ଚିଥିଲୁ ଯେଉଁ ବିଜଗୁଳ ଗ୍ରାମ ରହିଛି, ଯେଉଁ କଚ୍ଚା ଘରରେ ଯେଉଁମାନେ ଲୋକ ରହୁଛନ୍ତି ତାଙ୍କ ପାଖରେ ପହଞ୍ଚିଛୁ। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଏ ହେଉଛି କଚ୍ଚା ଘର। ଏଠି ଯେଉଁଭଳି ପଲିଥିନ୍ ଟାଣିକି ଲୋକମାନେ ରହୁଛନ୍ତି ଏବଂ ଆଦିବାସ ଘର କୁହାଯାଉ କିମ୍ବା ଯେଉଁ ରହିଛି ଟାହିଲି ଘର କୁହା କଥା କୁହାଯାଉ, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ ଏଠି କିଭଳି ଭାବରେ ଲୋକମାନେ ଅଛନ୍ତି ଏବଂ ଯେଉଁ ବାତ୍ୟା କଥା କୁହାଯାଉଛି ଏବଂ ଲୋକମାନଙ୍କୁ କାଲିଠୁ ମଧ୍ୟ ତୁହାକୁ ତୁହା ବର୍ଷା ହେଉଛି ଏବଂ ପ୍ରଶାସନ ପକ୍ଷରୁ ବୈଠକ ମଧ୍ୟ ବସିଛି ଲୋକମାନଙ୍କୁ ଘରରୁ ନେଇକି ବାତ୍ୟା ଆଶ୍ରୟସ୍ଥଳୀକୁ ରଖିବା କଥା କୁହାଯାଉ କିମ୍ବା ଯେଉଁ ରହିଛି ସ୍କୁଲ ଘର କୁହାଯାଉ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର କୁହାଯାଉ ରଖିବା ପାଇଁ କଥା ହେଉଛି। ସିଧାସଳଖ ସେ ଦୃଶ୍ୟ ଦେଖ, ଦେଖନ୍ତୁ କିଭଳି ଲୋକମାନେ ବର୍ଷାରେ ରହିଛନ୍ତି ଏବଂ ପବନ ମଧ୍ୟ କିଛି ମାତ୍ରାରେ ରହୁଛି, ବର୍ଷା ତୁହାକୁ ତୁହା ଲାଗି ରହିଛି ଏବଂ ଘର ମଧ୍ୟ କେତେବେଳେ ଭୁଶୁଡ଼ି ଯିବ ତାହା ମଧ୍ୟ ଜଣାପଡ଼େ। ଏବଂ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ ମହିଳାମାନେ ଯାଇଥିଲେ ସେଠିକି ଏବଂ କିଭଳି ସେଠି ଯେଉଁ ରହିଥିଲା ଯେଉଁ ପଞ୍ଚାୟତ ଗୃହ ରହିଥିଲା କିଭଳି ଭାବରେ, ମାଉସୀ ଯେଉଁ ପଞ୍ଚାୟତ ଗୃହକୁ ଯାଇଥିଲେ ସେଠି କେଉଁଭଳି ଭାବରେ ବ୍ୟବସ୍ଥା ଥିଲା? ହଁ, ଆମେ ତ ସେଠିକି ଯାଇଥିଲୁ, ଆମ ଘର ଦ୍ୱାର ଆମର ଭାଙ୍ଗିଗଲା, ଆମେ ସେଦିନକେ ଆପତ୍ତି କରି ଯାଇଥିଲୁ, ହେଲେ ଆମକୁ ଖାଇବା ପାଇଁ ଗଣ୍ଡେ ଦେଲେନି କି ଆମକୁ ଘର ମିଳିଲାନି କି ଆମକୁ ଖାଇବା ପାଇଁ ଗଣ୍ଡେ ଦେଲେନି। ଆମେ ସେଇଥିପାଇଁ କହିଲୁ ଯେ ଆମେ ଏଇଠୁ ବସିଯିବୁ, ଆମେ ଏଇଠୁ ଉଠିକିରି ଆମେ ଯିବୁନି, ଆମେ ଏହା ଆପତ୍ତି କରିକିରି ଆଇଲୁ। ସରକାର ସବୁ କଥା କହୁଛନ୍ତି, ହଁ, ଖାଇବା ଦିଆ ହେଉଛି, ହଁ, ଆପଣମାନେ ସବୁ ପାଇଛନ୍ତି ନା ନାହିଁ? ନାହିଁ, ଆମେ କିଛି ପାଇନୁ। ଘର ଦ୍ୱାର ଆପଣଙ୍କର ଭାଙ୍ଗି ଯାଇଛି, ଆପଣ କେବେ ସରକାରକୁ ଆବେଦନ କରିଛନ୍ତି? ହଁ, ଦେଇଛୁ, ଲେଖିଛୁ ସବୁ ଘର ପାଇବୁ ବୋଲି, ହେଲେ ଆପଣ ଆମକୁ କିଛି ମିଳିଲାନି। ଆଉ ଖାଇବା ପାଇଁ କ'ଣ କହୁଥିଲେ ଯେ ଦେବା ପାଇଁ, କେତେ ସମୟ ହେଲାଣି? ହଁ, ଆଉ ଆଜି ସକାଳୁ ଯାଇକିରି ଏଇ ଯିବ, ଏଇ ଯେଉଁ ଘର ଖଣ୍ଡେ ପାଇଁ ସକାଳୁ ଯାଇଥିଲୁ, ଏଠୁ ତିନ୍ତି ବୁଡ଼ିକିରି ଗଲୁ, ସେଠୁ ଗଲୁ ଯେ ସେଟା ଘର ନାହିଁ, ଖାଇବା ପାଇଁ ଆମକୁ ଦେଲେନି, ଆମେ ତୁନି ହେଇକିରି ଆସିକି ଓଦାରେ ଆମେ ବସିଛୁ। ଦେଖନ୍ତୁ, ଆମେ ସିଧାସଳଖ ପୁଣି ଘରେ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ। ଏଠି ଯେଉଁ ଅନ୍ୟ ମହିଳା ଅଛନ୍ତି ଏବଂ ତାଙ୍କ ଘର ଅଛି, ଦେଖନ୍ତୁ ପଲିଥିନ୍ ଟଣା ଘର ଏବଂ ଝାଟି ମାଟିର ଘର ଏବଂ ଯେଉଁ ବର୍ଷା ତୁହାକୁ ତୁହା ହେଉଛି, କେତେବେଳେ ମଧ୍ୟ ତାହା ଯେଉଁ କହିବାକୁ ଗଲେ ଭାଙ୍ଗିଯିବ ତାହା ମଧ୍ୟ ସନ୍ଦେହ ନାହିଁ। ଏବଂ ଦେଖନ୍ତୁ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ ଏବଂ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ କି ଏଠି କିଭଳି ଭାବରେ ଯେଉଁ ରହିଛି, କ'ଣ କହିବେ ଆପଣଙ୍କ ଘର କେତେ ଦିନ ହେଲାଣି ଏଭଳି ଅବସ୍ଥାରେ ଅଛି ଏବଂ ଆଜି ଯେଉଁ ବର୍ଷା ହେଉଛି ବାତ୍ୟା ହେଉଛି ତାକୁ ନେଇ କ'ଣ କହିବେ? 8 ବର୍ଷ ହେଲାଣି ଏଇଭଳିଆ ଅବସ୍ଥାରେ ଅଛୁ, ପଲିଥିନ୍ ତଳେ ଯେତେ ଆପତ୍ତି କରୁଛୁ ଦେଉନାହାନ୍ତି, ଖାଲି ଖାଇବା ପାଇଁ ଦେଉଛୁ, ଦୁଇ ଘଣ୍ଟା ଯାହା ହେଲେ ଆମେ ଯାହା ଇନକମ୍ କରୁଛୁ। ଆଜି ଯେଉଁ ବର୍ଷା ବାତ୍ୟା ହେଉଛି, ଆପଣଙ୍କୁ ମେସେଜ୍ ମିଳିଛି ନା ନାହିଁ ଆପଣଙ୍କୁ ବାତ୍ୟା ତଳ ଯେଉଁ ରହିଛି ପଞ୍ଚାୟତ ଗୃହ ଯିବା ପାଇଁ କିମ୍ବା ସେଠି ଯେଉଁ ଖାଇବା ବ୍ୟବସ୍ଥା କିଛି ହୋଇଥିଲା ନା ନାହିଁ? ଖାଇବା ବ୍ୟବସ୍ଥା କିଛି ନାହିଁ, ଆମେ ଏମିତି ପଲିଥିନ୍ ତଳେ ସବୁଦିନ ଅଛୁ ଆଉ 8 ବର୍ଷ ହେଲାଣି। ଆଉ ଦେଖନ୍ତୁ ଯେଉଁ ମହିଳାମାନଙ୍କର ପ୍ରତିକ୍ରିୟା ରହୁଛି କି ସେମାନେ ଏଇ ଝାଟି ମାଟି ଘରେ ଅଛି ଏବଂ ପଞ୍ଚାୟତ ଗୃହକୁ ଯେଉଁମାନେ ଯାଇଥିଲେ ତାଙ୍କୁ ଖାଇବା ମିଳିନାହିଁ, ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଏଠି ଏ ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି ସରକାରଙ୍କର ଯେଉଁ କୁହାଯାଉଛି ଏଠି ଯେଉଁ ବାତ୍ୟା ପାଇଁ ବ୍ୟବସ୍ଥା କରାଯାଇଛି ଏଠି ସମ୍ପୂର୍ଣ୍ଣ ଭାବରେ କରାଯାଇନି। ଏଠି ବିଜଗୁଳ ପଞ୍ଚାୟତ କଥା କୁହାଯାଉନି, ଏବେ କଣିହା ବ୍ଲକରେ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି ସବୁ ପଞ୍ଚାୟତରେ ସମାନ ଅବସ୍ଥା ରହିଛି ଏବଂ ଖାଇବାକୁ ଦିଆଯାଉନି। ସବୁଠାରୁ ବଡ଼ କଥା ହେଲା 10 କେଜି ଚୁଡ଼ା ଏବଂ 2 କେଜି ଗୁଡ଼ରେ ଗୋଟିଏ ପଞ୍ଚାୟତକୁ ଯେଉଁ ବାତ୍ୟା ସହାୟତା କୁହାଯାଉ କିମ୍ବା ବାତ୍ୟାରେ ଲୋକମାନଙ୍କୁ ଖାଇବା କଥା କୁହାଯାଉ ସେତିକିରେ ପ୍ରଶାସନ ସାରିଦେଇଛି। ଏବେ ଦେଖିବାକୁ ବାକି ରହିଲା କି ପ୍ରଶାସନ ଏଇ ଯେଉଁ ଗରିବ ଲୋକମାନଙ୍କ ପାଇଁ କେବେ ଉଦ୍ଧାର ସାଜୁଛି ଏବଂ ଗରିବ ଲୋକମାନେ ସରକାରୀ ସହାୟତା କେବେ ପାଉଛନ୍ତି ଏବଂ ମୌଳିକ ସୁବିଧା କେବେ ପାଇବେ ତାକୁ ହିଁ ଅପେକ୍ଷା। ଅନୁଗୁଳ କଣିଆରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।